स्वप्न सुंदरी गाँव जी पचारि हे स्वप्न सुंदरी बैशाख आषाढ़ श्रावण सबू चली गलानी फगुण मास आसलानी यही फगुण मासरे बाजा बाजिब बाण फुटब केते मजा हम तमे मो कन्या हम मु तम पर हेबी हाटा करी अनेक तम कन्या हब ना এই সম্পর্ক প্লিজ কখনো কাউকে বুঝাতে চেষ্টা করো মনে পকাও সম্পর্ক মনে পকাও তাহলে আমার জীবনটা ভুলে যাব সম্পর্ক মনে পকাও সম্পর্ক মনে পকাও মোর তো মনে পড়িস মোর তো মনে পড়ছে এ বুটি গলে মোর কিছু মনে পড়ুনি মনে পকাও সম্পর্ক তবে তুমি যদি ମୋ କଥା ମାନିବ ନା ତାହେଲେ ତମ ସ୍ୱପ୍ନ ସୁନ୍ଦରୀ ତମ ପାଖକୁ ଫେରି ଆସିବ তুমি জানিছ ফগুণ মাস সে ঢ ঢ খরারে মো স্বপ্ন সুন্দরী সিসি যাଉଛି তুমি কইল মো স্বপ্ন সুন্দরী ফেরিব না তার ফেরিবা ডেরি হইলে ফগুণ মাস সরি দিব ଆଉ ଫଗୁଣ ମାସ ଆସିବନି ଏଇ ଫଗୁଣ ଆଉ ମାସ ବାଜିବନି ନାଇଁ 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 ସେମିତି କିଛି ବି ହବନି ବିଶ୍ୱାସ କର ତମେ ଯଦି ମୋ କଥା ରାଜି ହେଇଯିବ ତମ ସ୍ୱପ୍ନ ସୁନ୍ଦରୀ ତମ ପାଖକୁ ଫେରି ଆସିବ ଆମେ ସତ କହୁଛି ମୋ ସ୍ୱପ୍ନ ସୁନ୍ଦରୀ ଫେରି ଆସିବ ଖାଲି ସେତିକି ନୁହଁ ଏଇ ଫଗୁଣରେ ତମ ପାଇଁ ବାଜା ବି ବାଜିବ ମୁଁ ତମ କଥାରେ ରାଜି ମୋର ମନେ ପଡିଗଲା ମୁଁ ହେଲି ଭଗ୍ନେଶ୍ୱର ରାଜକୁମାର ସତ କହୁଛି ଫେରି ଆସିବ ମୋ କଥା ଟିକେ ଶୁଣ ଆଚ୍ଛା ଆଚ୍ଛା ତମେ ମନେ ପକେଇଲ କହିଲ ତମେ କିଏ ଓହୋ ଭଗ୍ନେଶ୍ୱର ରାଜକୁମାର ଆରେ ବାବା ତମେ ମନେ ପକାଅ ତମେ କିଏ କୁହ ମୋ କଥା ତ ଟିକେ ଶୁଣ ଚିହ୍ନିଛି ଆରେ ବାବା ସମ୍ପର୍କ ମୋ କଥା ଶୁଣ ତମେ ହଉଛ ପ୍ରଫେସର ସମ୍ପର୍କ ସାମନ୍ତରାୟ ଚିହ୍ନିଛି ଭଲ ଭାବରେ ଚିହ୍ନିଛି ତମେ ମାନେ ମୋର ସେ ଗୁଟା ଆଟି ଘରଟାକୁ ଭାଙ୍ଗିଦେଲ ସାର୍ଥକ କରିଦେଲ ମୋର ହୃଦୟ ନନ୍ଦନ ଚ୍ୟାନେଲକୁ ଆରେ ଚାଲି ଯାଅ ଏଠୁ ଚାଲି ଯାଅ ଆଇସା କେଣ୍ଡା ମୁଁ ଏବେ ବି ସେ ଫଗୁଣକୁ ଅପେକ୍ଷା କରିଛି